ପ୍ରଭାତ ପିଲାମାନେ, ମୁଁ ତୁମକୁ ପୂର୍ବ କାଳ ଅନୁସାରେ ସ୍ୱାସ୍ଥ୍ୟ ରୋଗ ବିଷୟରେ ପଢ଼ାଇଥିଲି ଏବଂ ସେ ବିଷୟରେ ଆମେ କ'ଣ ମାନିଥିଲେ ନା ଭିଟାମିନ୍ ଏ ବି ସି ଡି ଅଭାବରେ କେଉଁ ପ୍ରକାର ରୋଗ ହୁଏ ଏବଂ ତା'ର ଅଭାବରେ କେଉଁ କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ ତା ବିଷୟରେ ଆମେ ପଢ଼ିଥିଲେ। ଏବେ ଆମେ ପରପୃଷ୍ଠକୁ ପଢ଼ିବା। କ'ଣ ପଢ଼ିବା ନା ଧାତୁ ସାରେ ଅଭାବଜନିତ ରୋଗ। ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନାମାଛ ଇତ୍ୟାଦି ଖାଦ୍ୟରୁ ଧାତୁସାର ପାଇଥାଉ। କ'ଣ ଧାତୁସାର ପାଇଥାଉ? ଲୁଣରେ ମଧ୍ୟ ଧାତୁସାର ଥାଏ। ଏହିସବୁ ଖାଦ୍ୟ ଆମେ ସୋଡ଼ିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି ଧାତୁସାର ପାଇଥାଉ। ଏହାର ଅଭାବରେ ରକ୍ତହୀନତା, ଅସ୍ଥିବଙ୍କ, ଗଳଗଣ୍ଡ ଇତ୍ୟାଦି ରୋଗ ହୋଇଥାଏ। ପିଲାର ମାନସିକ ବିକାଶରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଆମେ ଜାଣିଲେ ଧାତୁସାର ଆମେ କେଉଁଠୁ କେଉଁଠୁ ପାଇଥାଉ ନା କ୍ଷୀରରୁ, ଅଣ୍ଡାରୁ, କଦଳୀରୁ, ଚୁନାମାଛରୁ ଏବଂ ଲୁଣରୁ ପାଇଥାଉ। ସେଗୁଡ଼ିକ ଖାଇଲେ ଆମେ କ'ଣ ହେବ ନା ଆମ ଶରୀରକୁ ସୋଡ଼ିୟମ, କ୍ୟାଲସିୟମ, ଲୌହ, ଗନ୍ଧକ, ଧାତୁସାର ପାଇବା। ଯଦି ଏଗୁଡ଼ିକ ନ ଖାଇବା କ'ଣ ହେବ ନା ରକ୍ତହୀନତାର ରୋଗ ହେବ। ଆମର କ'ଣ ହେବ? ଦେହରେ ରକ୍ତର ଅଭାବ ହେବ, ଅସ୍ଥି ବଙ୍କା ହେବ, ଆଉ କ'ଣ ହେବ, ହାଡ଼ ବଙ୍କା ହୋଇଯିବ, ଆମ ବେକ ଯେଉଁ ଗଳା ଅଛି ତାହା ଫୁଲି ଯିବ ଏବଂ ପିଲା କ'ଣ ପାଗଳ ବା ମାନସିକ ବିକାଶଗ୍ରସ୍ତ ଅନଗ୍ରସର ବା ବିକାଶରେ ବାଧାପ୍ରାପ୍ତ ହେବ। ତାପରେ ପିଲାମାନେ ଆମେ ପଢ଼ିବା ସଂକ୍ରାମକ ରୋଗ କ'ଣ। ଖାଦ୍ୟସାର ଅଭାବଜନିତ ରୋଗଗୁଡ଼ିକ ଜଣେ ରୋଗଗ୍ରସ୍ତ ବ୍ୟକ୍ତିଙ୍କ ଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ, କିନ୍ତୁ ଆଉ କେତେଗୁଡ଼ିଏ ରୋଗ ଅଛି ଯେ ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରିଥାଏ ଏବଂ ଏହିସବୁ ରୋଗଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଇଥାଏ। ଆମେ ଜାଣିଲେ ପିଲାମାନେ ନା ଯେଉଁ ଖାଦ୍ୟଗୁଡ଼ିକ ଆମେ ଖାଇବା ଦ୍ୱାରା କ'ଣ ହେଲା ଆମ ଶରୀର ଶକ୍ତି ଯୋଗାଇଥାଏ, କିନ୍ତୁ ତାହାଦ୍ୱାରା ବ୍ୟାପେ ନାହିଁ। କାହାଦ୍ୱାରା ବ୍ୟାପେ ନା ବିଭିନ୍ନ ପ୍ରକାର ଜଣେ ରୋଗୀ ବ୍ୟକ୍ତି ଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ବ୍ୟାପିବ ହେଲା। ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ସ୍ପର୍ଶ ମାଧ୍ୟମରେ ବ୍ୟାପିବ। ଏହି ସଂକ୍ରାମକ ରୋଗଗୁଡ଼ିକ କେତେକ ଛୋଟ ଛୋଟ ଜୀବାଣୁମାନଙ୍କ ଯୋଗୁଁ ହିଁ ହୋଇଥାଏ। ସେଗୁଡ଼ିକୁ ଆମ ଖାଲିଆକୁ ଦେଖାଯାଆନ୍ତି ନାହିଁ, କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କ'ଣ କରାଯାଏ ସେଗୁଡ଼ିକୁ ଆମ ଖାଲିଆକୁ ଦେଖାଯାଆନ୍ତି ନାହିଁ, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମକୁ ଦେଖାଯାଇଥାଏ। ବୁଝିପାରିଲେ? ତାହେଲେ ଆମେ ଯେଉଁ ସଂକ୍ରାମକ ରୋଗ ଯେଉଁ ବ୍ୟାପେ କେଉଁ କେଉଁ ମାଧ୍ୟମ ଦ୍ୱାରା ବ୍ୟାପେ ଆମେ ସେ ବିଷୟରେ ପଢ଼ିବା ଏବଂ ଅସୁସ୍ଥ ବ୍ୟକ୍ତିରେ ଗୋଟେ ସୁସ୍ଥ ବ୍ୟକ୍ତିକୁ ବ୍ୟାପିଥାଏ। ଦେଖ, ପ୍ରଥମ କ'ଣ ପ୍ରତ୍ୟକ୍ଷ ସଂସ୍ପର୍ଶ। ପ୍ରତ୍ୟକ୍ଷ ସଂସ୍ପର୍ଶ କ'ଣ ନା ଛୁଇଁବା ଦ୍ୱାରା, ତା ହାତରେ ରହିବା ଦ୍ୱାରା, ମିଳାମିଶା କରିବା ଦ୍ୱାରା ଆଉ ବ୍ୟାପିଥାଏ। ତାକୁ ଚାଲ ପଢ଼ିବା। ରୋଗୀର ଲୁଗାପଟା ବ୍ୟବହାର କରିବା, ରୋଗୀ ସହିତ ମିଳିମିଶି ଖାଇବା, ତା ସହିତ ମିଳାମିଶା କରିବା ଦ୍ୱାରା କେତେକ ସୁସ୍ଥ ରୋଗ ସୁସ୍ଥ ଲୋକଙ୍କୁ ସଂକ୍ରମିତ ହୋଇଥାଏ। କାଛୁକୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ପୁଟି, ବସନ୍ତ, ମିଳାମିଳି, ବିଭିନ୍ନ ପ୍ରକାର ଯୌନ ରୋଗ କ'ଣ, ତା'ପରେ ହେଲା ସିଫିଲିସ୍ ଏବଂ ବଜରିଆ, କୃମି ଆଦି ରୋଗ ପ୍ରତ୍ୟେକ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଏ ରୋଗଗୁଡ଼ିକ ଅଧିକ ଜନବହୁଳ ଅଞ୍ଚଳରେ ବ୍ୟାପିଥାଏ। ଜାଣିଲେ ଆମେ ତାହେଲେ ନା ଯଦି ରୋଗୀର ଲୁଗାପଟାକୁ ବ୍ୟବହାର କରିବା, ତା ସହିତ ମିଳାମିଶା କରିବା, ତା ସହିତ କ'ଣ କରିବା ବସା ଉଠା କରିବା, ତାହେଲେ ସେ ରୋଗଗୁଡ଼ିକ ଆମକୁ ବ୍ୟାପିବ। କେଉଁ କେଉଁ ରୋଗ ବ୍ୟାପିବ ନା କାଛୁକୁଣ୍ଡିଆ, ସାଧାରଣ ଥଣ୍ଡା, ଯେଉଁ ଛିଙ୍କିଦେଲେ ତାଙ୍କର ଜୀବାଣୁଗୁଡ଼ା ଆସିକି ଆମ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯିବ, ତେଣୁ ସେଗୁଡ଼ିକ ଆମକୁ ଥଣ୍ଡା ଶୀଘ୍ର ହେବ। ହାଡ଼ପୁଟି, ବସନ୍ତ, ମିଳିମିଳିଆ, ବିଭିନ୍ନ ପ୍ରକାର ଯୌନ ରୋଗ ପ୍ରତ୍ୟେକ ସଂସ୍ପର୍ଶରେ ହିଁ ଆମ ଦେହକୁ ଆସିଥାଏ। ତା ବ୍ୟତୀତ ଦେଖେ ବାୟୁ ଦ୍ୱାରା କେଉଁ କେଉଁ ରୋଗ ବ୍ୟାପେ। ଦେଖା ବାୟୁ ଦ୍ୱାରା କ'ଣ ହେବ ପ୍ରଥମେ ପଢ଼ିବା, ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଦ୍ୱାରା, ଲହରା କାଶ, ମିଳିମିଳିଆ ଗାଲୁଆ ପରି ଅନେକ ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ ହେଲା। ଏ ରୋଗ କ'ଣ ହୋଇଥାଏ ନା ଜୀବାଣୁ ଓ ଭୂତାଣୁ ରୋଗକ୍ରାନ୍ତ ବ୍ୟକ୍ତିଙ୍କଠାରୁ କାଶ, ଛିଙ୍କ, କଫ ମାଧ୍ୟମରେ ବାୟୁମଣ୍ଡଳ ଚାଲି ଆସନ୍ତି, ଏଗୁଡ଼ିକ ବ୍ୟାପିଥାଏ। ଜାଣିଲେ ଯେ ଏଗୁଡ଼ିକ କ'ଣ ହେଲା, ତାପରେ ଜଣେ ସୁସ୍ଥ ଲୋକଙ୍କ ଶରୀରକୁ ପ୍ରବେଶ କରି ରୋଗରେ ଆକ୍ରାନ୍ତ କରିଥାନ୍ତି। ପାଖରେ ଥାଏ ଚିତ୍ରକୁ ଦେଖ ଦେଖ ନା ଆମେ ଜାଣିଲେ ଯେ ବାୟୁ ମଧ୍ୟରେ କ'ଣ ଜଣେ ଛିଙ୍କିବା ଦ୍ୱାରା କ'ଣ ହୋଇଥାଏ ତାଙ୍କ ପାଖରୁ ଆମ ଦେହକୁ ଆସିବ ହେଲା। ହାଡ଼ଫୁଟି, ଆଖି ତେରାକ ସବୁ ବାୟୁ ମାଧ୍ୟମରେ ବ୍ୟାପିଥାଏ। ତା ଦେଖ ରୋଗୀରେ କ'ଣ ହେଉଛି ନା ଗୋଟେ ରୋଗୀଟି କାଶ ଛିଙ୍କ କରୁଛି, ତା ପାଖରେ ଗୋଟେ ପିଲାଟିଏ ଖେଳୁଛି। ଦେଖ ଖେଳା ଦ୍ୱାରା କ'ଣ ହେଉଛି ନା କାଶୁଥିବା ବ୍ୟକ୍ତିଙ୍କର ଯେଉଁ କାଶୁ ଛିଙ୍କ ଆସୁଛି ତା ବାୟୁ ମାଧ୍ୟମରେ ରୋଗ ଜୀବାଣୁ ଆସି ପିଲାଟି ଦେହରେ କ'ଣ ଶ୍ୱାସ ପ୍ରଶ୍ୱାସ ଯାଉଛି, ଫଳରେ ପିଲାଟି ରୋଗ ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ଅଛି। ତା'ପରେ ଆମେ ପଢ଼ିବା ଖାଦ୍ୟ ମାଧ୍ୟମରେ କେଉଁ କେଉଁ ରୋଗ ଥାଏ ନା ଆମେ ଖାଦ୍ୟ ଖାଆନ୍ତି ବିଭିନ୍ନ ପ୍ରକାର ଖାଦ୍ୟ, ଯଦି ସେ ଖାଦ୍ୟ ଦୂଷିତ ହୋଇଯିବ ସେ ଖାଦ୍ୟ ଘରେ କ'ଣ ହେବ ନା ବିଭିନ୍ନ ପ୍ରକାର ହଇଜା ହେବ, ଝାଡ଼ା ବାନ୍ତି ରୋଗ ହେବ ହେଲା। ଏଇ ରୋଗ ସବୁ ବ୍ୟାପିଥିବ। ଧୂଳି ପଡ଼ିଥିବା, ପଚିଚଢ଼ିଥିବା ଖାଦ୍ୟ, ବାସି ଖାଦ୍ୟ ଖାଇବା ଦ୍ୱାରା କ'ଣ ହେବ ନା ଝାଡ଼ା ବାନ୍ତି, ହଇଜା ରୋଗ ହେବ
ठीक से हीपरी जल मध्यम क्यों रोग आम देखा ना कूँ पोखरी नई नाल इत्यादि पा विभिन्न कारण दूषित हो थाए हेला प्राय अधिकांश रोग दूषित जल द्वारा पीताए जो जल रे शरीर को हानि घटाया भाई विभिन्न उपादान और रोग जीवाणु थाए दूषित जल कवा जाए दूषित जल हईजा झाड़ा बांति कामल टाइफएड आंतरिक जर होए जल पीले सुस्थ लोक पीले कौन हम ना ये सब रोग हम तेनाली दूषित जल को पीवा ना जदि पीवा कौन हम ना झाड़ा बांति कामल टाइफएड रोग हेब जल मध्यम आम जानले विभिन्न प्रकार रोग व्यापी थाए एबे एबे कौन कर आम तो विषय को पढ़ले मु वर्तमान तुम पिला माने कौन करी किछि पाठ देबी तुमने मत करी मो व्हाट्सएप नंबर को पठेब पिला माने मु तुमको गोटे वाक्य रे उत्तर लिखापी दे प्रथम क्वेश्चन का धातुसार अभाव के क्यों रोग हुए मुझे धातुसार अभाव रक्तहीनता अस्थिबंका गलगंड रोग होता है तुमने उत्तर लिख संक्रामक रोग क्या कहुए देख जड़े सुस्थ व्यक्ति को जल वायु खाद्य कीटपतंग स्पर्श द्वारा आक्रांत करता है योग को संक्रामक रोग कहुए वायुद्वारा क्यों रोग हुए तुमने कही वायुद्वारा क्यों रोग हुए देख लिखाई चकमा काश सर्दी बसंत हाड़पुटी आखिद्वारा लहरा काश मिलमिल गाला अनेक रोग होता है तुम लिख ठीक देख जल द्वारा क्यों रोग होता है जल द्वारा क्यों रोग होता है ना जल द्वारा कौन होता है ना देख लिखाई हईजा जल द्वारा क्यों रोग होता है झाड़ा बांति कामल टाइफएड आंतरिक जर रोग होता है देख खाद्य द्वारा क्यों रोग हुए रोग व्यापे ना खाद्य द्वारा कौन व्यापे ना हईजा झाड़ा बांति रोग व्यापी थाए ये प्रश्न तुमने उत्तर लिख मो व्हाट्सएप नंबर 9337625919 की पठाइब है भलेसे क्वेश्चन को देख ला पाने ये रोचे धन्यवाद।